ବିସ୍ଥାପନ ଓ ତା ସହ ଜଡ଼ିତ ଦୃଷ୍ଟିକୋଣ ଭାଗ ଏକ। ଏହି ଭିଡିଓର ଉଦ୍ଦେଶ୍ୟ କ ଶିଖିବା ବିସ୍ଥାପନ କ'ଣ ଅଟେ, ଖ ଶିଖିବା ବିସ୍ଥାପନ ଦ୍ୱାରା କ'ଣ ସମସ୍ୟା ହୁଏ। ନମସ୍କାର ସାଙ୍ଗମାନେ, ମୋ ନାମ ରାଜୁ ଅଟେ। ମୁଁ ମୁମ୍ବାଇ ପାଖରେ ଏକ ଗାଁରେ ରୁହେ। ମୋ ବାପା ଏଠି କାମ କରନ୍ତି ଓ ମୁଁ ପାଖ ଏକ ବିଦ୍ୟାଳୟରେ ପଢ଼ୁଛି। ମୁଁ ମୋ ବାପାଙ୍କ ସ୍ଥାନାନ୍ତରଣ କାରଣରୁ ଅନ୍ୟ ସ୍ଥାନରେ ମଧ୍ୟ ରହିସାରିଛି। ପାଖାପାଖି 4 ବର୍ଷ ପୂର୍ବେ ଯେବେ ମୁଁ ପୁନେରେ ରହୁଥିଲି, ମୁନ୍ନା ନାମକ ଏକ ପିଲା ମୋ ସାଙ୍ଗ ହେଇଥିଲା। ତା ଗାଁରୁ ବିସ୍ଥାପନର କାହାଣୀ ମୋ ମନକୁ ଛୁଇଁଗଲା। ତା କାହାଣୀ ମାଧ୍ୟମରେ ମତେ ବିସ୍ଥାପନ ଓ ମନୁଷ୍ୟ ଉପରେ ଏହାର ପ୍ରଭାବ ବିଷୟରେ ଜଣାପଡ଼ିଲା। ଆମେ ଏହି ଭିଡିଓରେ ବିସ୍ଥାପନ ବିଷୟରେ ଶିଖିବା। ମୁଁ କିଛି ସପ୍ତାହ ହେଲା ଏଇ ପିଲାକୁ ଦେଖୁଛି। ସେ ଖେଳ ଦେଖିବା ପାଇଁ ପ୍ରତିଦିନ ଆସେ ଓ ପୁଣି ମ୍ୟାଚ୍ ଶେଷ ହେଲା ପରେ ଚାଲିଯାଏ। ଆଜି ମୁଁ ତା ସହିତ କଥା ହେବି। ନମସ୍କାର ସାଙ୍ଗ, ମୋ ନାଁ ରାଜୁ ଅଟେ। ତମ ନାଁ କ'ଣ? ମୋ ନାଁ ମୁନ୍ନା ଅଟେ ଓ ମୁଁ ସମ୍ପ୍ରତି ମୁଲସି ନାମକ ଗାଁରୁ ପୁନେ ଆସିଛି। ଆଉ ମୁଁ ଜନ୍ମରୁ ମୁଲସି ଗାଁରେ ରହି ଆସୁଥିଲି। ଓହୋ, ତମେ କୋଉଠି ରହୁଛ? ମୁଁ ପାଖର ଏକ ବସ୍ତିରେ ରହୁଛି। ଆଉ ମୁଁ ମୋ ବାପା ମା ଆଉ ଭଉଣୀ ସହିତ ରହୁଛି। ଆମେ ସମ୍ପ୍ରତି ସ୍ଥାନାନ୍ତରିତ ହେଇଛୁ। ଆଉ ଜାଣିଛ, ମୁଁ ମୋ ପାଇଁ ଛୋଟ ବଡ଼ କାମ ଖୋଜିବାକୁ ଚେଷ୍ଟା କରୁଛି। କାମ? ତମେ କୋଉଠି ପଢ଼ୁଛ? ତମ ବାପା କ'ଣ କାମ କରନ୍ତି? ମୋ ବାପା କମାର ପାଖରେ କାମ କରନ୍ତି, କିନ୍ତୁ ମୁଁ ବିଦ୍ୟାଳୟ ଯାଉନାହିଁ। ମତେ ଫୁଟବଲ ପସନ୍ଦ ଓ ମତେ ଖେଳିବାକୁ ପସନ୍ଦ ଲାଗେ। ସେଥିପାଇଁ ମୁଁ ତମ ସମସ୍ତଙ୍କୁ ଦେଖିବାକୁ ଏଠାକୁ ଆସୁଛି। ଓ, ମୁଁ ଦେଖୁଛି ତମର ଫୁଟବଲରେ ବହୁତ ପସନ୍ଦ ଅଛି, କିନ୍ତୁ ତମେ କାହିଁକି ପଢ଼ୁନାହ? ତାହା ଏକ ଲମ୍ବା କାହାଣୀ ଅଟେ। ଜାଣିଛ, ମୋ ପରିବାର ବହୁତ କଠିନତାର ସମ୍ମୁଖୀନ ହେଇଛି। ଓହୋ, ଏହା ବହୁତ ଦୁଃଖ କଥା ଅଟେ। କ'ଣ ହେଇଥିଲା? ଯେପରି ମୁଁ ତମକୁ ପୂର୍ବରୁ କହିଲି ନା, ମୁଁ ପାଖ ଗାଁରୁ ଆସିଛି। ଏପରି ହେଲା ଯେ ପ୍ରଶାସନ ମୋ ଗାଁରେ ଏକ ବନ୍ଧ ନିର୍ମାଣ କରିବାକୁ ଚାହୁଁଥିଲା। ଆଉ ସେ କେତେ ଚର୍ଚ୍ଚା ଓ ବିଚାର ବିମର୍ଶ ପରେ ଅଧିକାରୀମାନେ ଗାଁର ସମସ୍ତ ପରିବାରକୁ କହିଲେ ସେମାନେ ଗାଁ ଛାଡ଼ି ଅନ୍ୟ ଗାଁକୁ ଚାଲି ଯାଆନ୍ତୁ। ପୁଣି ସେମାନେ ଆମକୁ କିଛି ଟଙ୍କା ଦେଲେ ଓ ଆମକୁ ଆମ ଗାଁ ଛାଡ଼ି ଯିବାକୁ କହିଲେ। କିନ୍ତୁ ସମସ୍ୟା କ'ଣ ଥିଲା? ତମ ପରିବାରକୁ ଗାଁ କାହିଁକି ଛାଡ଼ିବାକୁ ପଡ଼ିଲା? କ'ଣ ବନ୍ଧ ତମର କ୍ଷତି କରିବ? ମୁଁ ତ ଶୁଣିଛି ବନ୍ଧରୁ ଆମକୁ କେତେ ଲାଭ ମିଳେ। ହଁ, ସରକାରୀ ଅଧିକାରୀ କେତେ ଥର ଆସିଲେ ଓ ଗାଁର ବୃଦ୍ଧଙ୍କ ସହିତ ବହୁତ ସମୟ କଥା ହେଲେ। ମୁଁ ମଧ୍ୟ ସେମାନଙ୍କ ଚର୍ଚ୍ଚାକୁ ଯାଉଥିଲି। କେଉଁ ବିଷୟରେ ଚର୍ଚ୍ଚା କରୁଥିଲେ? ଅଧିକାରୀମାନେ ଗାଁର ବୃଦ୍ଧଙ୍କୁ କହିଲେ ଯେ ବନ୍ଧ ନିର୍ମାଣ ଦ୍ୱାରା ଆଖପାଖ ଅଞ୍ଚଳରେ ବହୁତ ସମୃଦ୍ଧି ହେବ, ଆଉ ଏହା ଜଳଭଣ୍ଡାରରେ ସାହାଯ୍ୟ କରିବ, ବିଜୁଳି ଉତ୍ପନ୍ନ କରିବ, କୃଷିରେ ସାହାଯ୍ୟ କରିବ ଓ ଆହୁରି ଅନେକ ଲାଭ ହେବ। କିନ୍ତୁ ସେମାନେ ତମକୁ ଗାଁ ଛାଡ଼ିବାକୁ କାହିଁକି କହିଲେ? ସେମାନେ କହିଲେ ଯେ ବନ୍ଧସ୍ଥଳ ପାଖରେ ରହିବା ସୁରକ୍ଷିତ ନୁହେଁ। ସେମାନେ କହିଲେ ଯେ ଜଳଭଣ୍ଡାର ପାଇଁ ଓ ହ୍ରଦ ନିର୍ମାଣ ପାଇଁ ବହୁତ ଜାଗାର ଆବଶ୍ୟକ ହେବ ଓ ସେଥିପାଇଁ ଗାଁ ଖାଲି କରିବାକୁ ପଡ଼ିବ। ସେମାନେ କହିଲେ ଯେ ବନ୍ଧର ନିର୍ମାଣ 10ରୁ 11 ବର୍ଷରେ ହେଇଯିବ, ଆମେ ତାପରେ ନିଜ ଗାଁକୁ ଫେରିପାରିବୁ। କିନ୍ତୁ ସେହି ସମୟରେ ସେମାନେ ଆମକୁ ଗାଁ ଛାଡ଼ିବାକୁ କହିଲେ। ତାପରେ
ତାପରେ ଆମର ଛାଡ଼ିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନଥିଲା, ସେଥିପାଇଁ ଆମକୁ ବସ୍‌ରେ ଅନ୍ୟ ଗାଁକୁ ଯିବାକୁ ପଡ଼ିଲା। ଓହୋ, ତମକୁ ଶେଷରେ ନିଜ ଗାଁ ଛାଡ଼ି ଅନ୍ୟ ଗାଁକୁ ଯିବାକୁ ପଡ଼ିଲା। ହଁ, ଆମକୁ ନିଜ କ୍ଷେତ ମଧ୍ୟ ଛାଡ଼ିବାକୁ ପଡ଼ିଲା। ଜାଣିଛ, ଯେବେ ଆମେ ଏକ ବର୍ଷ ପୂର୍ବେ ଅନ୍ୟ ଗାଁକୁ ଗଲୁ, ତେଣୁ ଆମ ଜୀବନଯାପନ ପାଇଁ ସଂଘର୍ଷ କଲୁ। ଆମକୁ ଦିଆଯାଇଥିବା ଟଙ୍କା ଶୀଘ୍ର ଶେଷ ହେଇଗଲା, ଆଉ ମୋ ବାପା ଅନ୍ୟ କାହା ଜମିରେ କାମ କରିବା ଆରମ୍ଭ କଲେ। ଆଉ ତମେ ଜାଣିଛ, ତାଙ୍କୁ କଷ୍ଟରେ ଅଳ୍ପ ଟଙ୍କା ମିଳୁଥିଲା। କ'ଣ ତମେ ଆଉ ତମ ଭଉଣୀ ସେଇ ଗାଁରେ ପଢୁଥିଲ? ନାଇଁ, ମୋ ବାପାଙ୍କ ପାଖରେ ମତେ ଓ ମୋ ଭଉଣୀକୁ ବିଦ୍ୟାଳୟ ପଠେଇବାକୁ ଟଙ୍କା ନଥିଲା। ମୁଁ ତାଙ୍କ କାମରେ ଟିକେ ସାହାଯ୍ୟ କରୁଥିଲି, ତଥାପି ମଧ୍ୟ ରୋଜଗାର ଅଧିକ ହେଇପାରିଲା ନାହିଁ। ଓ ପୁଣି କେତେ ମାସ ପର୍ଯ୍ୟନ୍ତ ଆମେ ବହୁତ ପରିଶ୍ରମ କଲୁ, ଆମେ ଖୁସି ନଥିଲୁ। ଆମେ ଆମ ସାଙ୍ଗ, ନିଜ ଘର, ପଶୁଙ୍କୁ ଓ ନିଜ କ୍ଷେତକୁ ଛାଡ଼ି ଖୁସି ନଥିଲୁ। ଜାଣିଛ, ଆମ ମୁଲସି ଗାଁରେ ଆମେ ପିଲାମାନେ ନଦୀ କୂଳରେ ବସୁଥିଲୁ ଓ ବହୁତ ଆନନ୍ଦ ନେଉଥିଲୁ। ଆମକୁ ମୁଲସି ଗାଁ ବହୁତ ମନେ ପଡ଼ୁଥିଲା ଓ ନଦୀର ଶୁଦ୍ଧ ଜଳ କଥା ମଧ୍ୟ ମନେ ପଡ଼ୁଥିଲା। ସମସ୍ତ ଗ୍ରାମବାସୀ ଏକ ବଡ଼ ପରିବାର ଭଳି ପ୍ରେମରେ ରହୁଥିଲେ। ସ୍ଥାନାନ୍ତରଣ କାରଣରୁ ପାଖାପାଖି ସବୁ ପରିବାର ଅଲଗା ହେଇଗଲେ। କ'ଣ ତମେ ଜାଣିଛ, ମୋ ବାପାଙ୍କର ବି ପ୍ରତି 2 ବର୍ଷରେ ଟ୍ରାନ୍ସଫର ହଉଛି। ହଁ, ଟ୍ରାନ୍ସଫର ମାନେ ସ୍ଥାନାନ୍ତରଣ, ଏକ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ଟ୍ରାନ୍ସଫର କୁହନ୍ତି। ମତେ ମଧ୍ୟ ପ୍ରତି 2 ବର୍ଷରେ ଭିନ୍ନ ଭିନ୍ନ ଲୋକ, ଭିନ୍ନ ଭିନ୍ନ ପରିବେଶ, ଭିନ୍ନ ଭିନ୍ନ ବିଦ୍ୟାଳୟ, ଭିନ୍ନ ଭିନ୍ନ ସାଙ୍ଗମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼େ। ସମ୍ପ୍ରତି ମୁଁ ଏହାକୁ ସ୍ୱୀକାର କରିନେଇଛି। ମତେ ଏବେ ଭାରତର ବିଭିନ୍ନ ସ୍ଥାନକୁ ଦେଖିବାରେ ମଜା ଆସୁଛି। ତମେ ତ ଭାଗ୍ୟଶାଳୀ। ଜାଣିଛ, ମୁଁ 1 ବର୍ଷ 2 ମାସ ହେଲା ବିଦ୍ୟାଳୟ ଯାଇନାହିଁ। ତାହେଲେ ତମେ ସେହି ଗାଁରୁ ପୁନେ କାହିଁକି ଆସିଲ? କାରଣ ସହରର କିଛି ଲୋକ ସେହି ନୂଆ ଗାଁକୁ ବୁଲିବାକୁ ଆସିଥିଲେ। ମୁଁ ବାସ୍ତବରେ ତ ଜାଣିନାହିଁ ସେମାନେ କାହିଁକି ଆସିଥିଲେ, କିନ୍ତୁ ସେମାନେ କିଛି ଗ୍ରାମବାସୀଙ୍କୁ ଭେଟିଲେ ଓ ମୋ ବାପା ସେମାନଙ୍କ ଭିତରେ ଜଣେ ଥିଲେ। ସେମାନେ ମୋ ବାପାଙ୍କୁ ପୁନେର ସମସ୍ତ ଭଲ ଜିନିଷ ବିଷୟରେ କହିଲେ। ତାପରେ ମୋ ବାପା, ମୋ ମା, ମତେ ଓ ମୋ ଭଉଣୀକୁ କହିଲେ ଯେ ଆମ ସମସ୍ତଙ୍କୁ ପୁନେ ସ୍ଥାନାନ୍ତରିତ ହେବା ଦରକାର। ସେମାନେ ଏକଥା ମଧ୍ୟ କହିଲେ ଯେ ସେଠାରେ ରୋଜଗାରର ଭଲ ସୁବିଧା ଅଛି। ତାପରେ କ'ଣ ହେଲା? ତାପରେ ଆମେ ସମସ୍ତେ ପୁନେ ଆସିଲୁ ଓ ଆମେ ଏଇ ଖେଳ ପଡ଼ିଆ ବାହାରେ ଏକ ଛୋଟ କୁଡ଼ିଆ କରିଲୁ। ତାପରେ ମୋ ବାପା କାମ ଖୋଜିବାକୁ ଗଲେ। ମୋ ବାପାଙ୍କୁ ଏକ କମାର ପାଖରେ ଚାକିରି ମିଳିଲା। ତାଙ୍କୁ ଦୈନିକ ହିସାବରେ ବେତନ ଦିଆଯାଏ, ସମ୍ପ୍ରତି ଏହା ବହୁତ କମ୍ ଟଙ୍କା ଅଟେ। ଏବେ ମତେ ମଧ୍ୟ ଚାକିରି ଖୋଜିବାର ଅଛି, କାରଣ ମୁଁ ଦାୟିତ୍ୱବାନ ଅନୁଭବ କରୁଛି ଓ ନିଜ ବାପା ଓ ନିଜ ପରିବାର ପାଇଁ କୌଣସି ପ୍ରକାରେ ସାହାଯ୍ୟ କରିବାକୁ ଚାହୁଁଛି। ଏଇ ସହରରେ ରହିବା କେତେ ମହଙ୍ଗା ଅଟେ, ଏଠି ଆମକୁ ଜଳ ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା ଅଛି। ଜାଣିଛ, ମୁଲସି ଗାଁରେ ନଦୀ କାରଣରୁ ଜଳର ଅଭାବ ଅନୁଭବ ହେଉନଥିଲା। ନଦୀର ଜଳ ଖାଦ୍ୟ ରାନ୍ଧିବା, ସଫା କରିବା, ଗାଧୋଇବା, ପିଇବା ଇତ୍ୟାଦି ପାଇଁ ଉପଯୋଗୀ ଥିଲା ଓ ଜଳର ଅଭାବ କେବେ ନଥିଲା। ହଁ, ଏଠି ଜଳର ଅଭାବ ତ ଅଛି ଓ ଏଠି ତମକୁ ପ୍ରତ୍ୟେକ ଜିନିଷ ପାଇଁ ଟଙ୍କା ଦରକାର ଅଛି। ଯଦି ମତେ କାମ ମିଳିବ, ତେବେ ମୋ ପରିବାରକୁ ଆର୍ଥିକ ସାହାଯ୍ୟ ମିଳିଯିବ ଓ ଜୀବନ ବଞ୍ଚିବା ଟିକେ ସହଜ ହେଇଯିବ। ମୁଁ ଚାହୁଁଛି ଯେ ମୁଁ ଆଉ ମୋ ଭଉଣୀ ବିଦ୍ୟାଳୟକୁ ଯିବୁ। ମତେ କାମ କରିବାର ଅଛି ଓ ବିଦ୍ୟାଳୟ ମଧ୍ୟ ଯିବାର ଅଛି। ତମେ ବହୁତ ବୁଦ୍ଧିମାନ ପିଲା, ମତେ ବିଶ୍ୱାସ ଅଛି ଯେ କେହି ନା କେହି ତମକୁ ସାହାଯ୍ୟ କରିବ। ଧନ୍ୟବାଦ ଭାଇ, ଏବେ ମତେ ଯିବାକୁ ହବ। ତମେ ଦେଖିଲ କିପରି ମୁନାକୁ ନିଜ ଗାଁରୁ ବିସ୍ଥାପିତ ହେବା ପରେ ଦୁଃଖ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଲା।
କ'ଣ ତମ ମଧ୍ୟରୁ କିଏ ବିସ୍ଥାପିତ ହେଇଛ? ବିସ୍ଥାପନର ଆଉ କେଉଁ କାରଣ ଅଛି? ଯେପରି ଆମେ ମୁନ୍ନାର ବିଷୟ ଉପରେ ଚର୍ଚ୍ଚା କରୁଛେ, କ'ଣ ତମେ ଜାଣିଛ ଯେ ଭାରତରେ କେତେ ବଡ଼ ବନ୍ଧ ଅଛି? ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏଇ ବନ୍ଧ ସବୁକୁ ଆଧୁନିକ ଭାରତର ମନ୍ଦିର କହୁଥିଲେ। କ'ଣ ତମେ ଭାରତର ପ୍ରସିଦ୍ଧ ବନ୍ଧର ନାମ କହିପାରିବ? ବନ୍ଧର କ'ଣ ଲାଭ ଅଛି? କ'ଣ ତମେ ସେଗୁଡ଼ିକର ସୂଚୀପତ୍ର କରିପାରିବ? ମୁଁ ନିଜ କାହାଣୀ ଏଇଠି ସମାପ୍ତ କରିବି। ମୋ ମନରେ ବହୁତ ଗୁଡ଼ିଏ ସନ୍ଦେହ ସହ ମୁଁ ମୋ ବାପାଙ୍କ ସହ କଥା ହେବାକୁ ଖେଳ ପଡ଼ିଆରୁ ନିଜ ଘରକୁ ଗଲି। ଏହି ଭିଡିଓରେ ତମେ ଶିଖିଲ ଯେ ବିସ୍ଥାପନ କ'ଣ ଅଟେ। ଭିଡିଓର ପରବର୍ତ୍ତୀ ଭାଗରେ ମୁଁ ବିସ୍ଥାପନର ଅନ୍ୟ ଦୃଷ୍ଟିକୋଣ ବିଷୟରେ କଥା ହେବି।